ଚାଷୀଙ୍କ ଉପରେ ପ୍ରଶାସନର ଜୁଲମ। ବିନା ଅନୁମତିରେ ଚାଷୀଙ୍କ ଜମିରେ ବୋରୱେଲ ଖୋଳୁଛି ଆରଡବ୍ଲ୍ୟୁଏସ୍ଏସ୍। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଡେଙ୍ଗେରାଗୁଡ଼ି ଗାଁର ଚାଷୀ ପ୍ରମିଳା ଜେନା ଓ ଦିବାକର ଜେନାଙ୍କ ଜମିକୁ ପ୍ରଶାସନ ବଳପୂର୍ବକ ଭାବେ ଜବରଦଖଲକୁ ନେଉଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଆରଡବ୍ଲ୍ୟୁଏସ୍ଏସ୍ ନିର୍ବାହୀ ଯନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଯାଏ ସମସ୍ତଙ୍କ ନିକଟରେ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ସୋର। ଚାଷ ଜମିକୁ ଜବରଦଖଲ କରିବା ସହ ଫସଲ ହୋଇଥିବା ଚାଷ ଜମିରେ ଆରଡବ୍ଲ୍ୟୁଏସ୍ଏସ୍ ଖୁଲମ ଖୁଲା ଭାବେ ବାଲି ବିଛାଉଥିବା ଦେଖିବାକୁ ମିଳିଛି। ଜମି ଅଛି ଆଜି କେମିତି 30 ବର୍ଷ ହେଲା ଏଇ ଜମି ଦଖଲ କରି ଚାଲିଛୁ, ଚାଷବାସ କରୁଛୁ, କିନ୍ତୁ ଏବେ ଆରଡବ୍ଲ୍ୟୁଏସ୍ଏସ୍ 1.5 ବର୍ଷ ହେଲା 1.5 ବର୍ଷ ତଳେ ଆସିକି ଗୋଟେ ବୋରୱେଲ୍ ଖୋଳିଦେଲା, ଆମକୁ ନ ଜଣେଇକି ଆମ ଜମାଦାରକିନି ଖୋଳିଦେଇଥିଲା। ଆମେ ଜାଣିବା ପରେ ଆକୁ ଜବତ କରି ରଖିଥିଲୁ, ଆଜି ପର୍ଯ୍ୟନ୍ତ ସେ ଜବତ ହୋଇକି ଥିଲା। ତାପରେ ସେଠୁ ମଝିରେ କିନି ଆସିକି GI ପାଇପ୍ କନେକ୍ସନ୍ କଲା, ଯେତେବେଳେ ଆମେ ଆଉ ଥରେ ପୁନର୍ବାର ତାକୁ ମନା କଲୁ, ବନ୍ଦ ହୋଇଯାଇଥିଲା। ଏବେ ଆଉ ଥରେ ଆମେ ଧାନ କାଟିବାକୁ ହେଲା, ମାସେ ପରେ ଧାନ କାଟିବୁ, ତାପରେ କିନି ବାଲି ପକାଇ ଆମ ଧାନକୁ କ୍ଷତି କରିଛି। ଆମେ ଲକ୍ଷ୍ୟ ଅବସ୍ଥାରେ ଅଜ୍ଞାତ ଅବସ୍ଥାରେ ଆମକୁ ସେ ଜାଗାଟା ପଡ଼ିକି ବର୍ତ୍ତମାନ ଦେଇ ଆସିକି ତାକୁ ବୋର ଖୋଳିଛି, ସେ ବୋର ଖୋଳିକି ତାକୁ ସେଠୁ ବନ୍ଦ କରିବା ଭିତରେ ତାହେଲେ ଆମେ ଉଠେଇ ନେଇଯିବୁ। ତାପରେ ପୁଣି ଆହୁରି 2 ବର୍ଷ ଏବେ 1.5 ବର୍ଷ 2 ବର୍ଷ ପାଖାପାଖି ହୋଇଗଲା, ବର୍ତ୍ତମାନ ଏବେ ସେ ଜବରଦସ୍ତି ଆହୁରି ଧାନ ଫସଲ ହେଇକି ବାଲି ପକାଇକି ପୁରା ଆମର କ୍ଷତି କରିଛି, ପୁରା ନଷ୍ଟ କରିଦେଇଛି ପୁରା। ପ୍ରମିଳା ଓ ଦିବାକର ଏହି ଜମି ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ ଥିବାବେଳେ ରାଜନୈତିକ ଚାପରେ ଆରଡବ୍ଲ୍ୟୁଏସ୍ଏସ୍ ଏହି ନିର୍ଦ୍ଦିଷ୍ଟ ଜମିରେ ବୋରୱେଲ୍ ନିର୍ମାଣ ପାଇଁ ଜିଦ୍ ଧରିଛି, ଯାହାକୁ ନେଇ ନିଜର ପୈତୃକ ଚାଷ ଜମିରେ ଆରଡବ୍ଲ୍ୟୁଏସ୍ଏସ୍ର ମନମାନି ବିରୋଧରେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନଥିବା କହିଛନ୍ତି। ଅନ୍ୟପଟେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ପ୍ରଶାସନ କୌଣସି ଚାଷ ଜମିକୁ ଜବରଦଖଲ କରିନାହିଁ ଏବଂ ତହସିଲ ପକ୍ଷରୁ ଦିଆଯାଇଥିବା ସରକାରୀ ଜାଗାରେ ହିଁ ଏହି ବୋରୱେଲ୍ ନିର୍ମାଣ ହୋଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। ଆମର ଯେହେତୁ ସୁବା ସବୁ ସିଏ ଯାଇ ସେଠାରେ ସେ ବୋରଟାକୁ ଖୋଲିଥିଲେ, ତାପରେ ଯେତେବେଳେ ଆମେ କନେକ୍ସନ୍ କରିବାକୁ ଗଲେ ସେତେବେଳେ ଗାଡ଼ି 4 ଦିନ ମଧ୍ୟ ରହୁଥିଲା ଖୋଲିଲା ସମୟରେ, କିନ୍ତୁ ସେ କ'ଣ କିଛି ଅପରେସନ୍ କରିନଥିଲି। ଆମେ ଯେତେବେଳେ ଆମେ ପମ୍ପ ମଟର କନେକ୍ସନ୍ କରିବା ପାଇଁ ଯେତେବେଳେ ପାଇପ୍ କନେକ୍ସନ୍ କରିବା ପାଇଁ ଗଲୁ, ସେ ଆମକୁ ଅବଜେକ୍ସନ୍ କଲେ। ଅବଜେକ୍ସନ୍ କରିବା ପାଇଁ ଆମେ ମଧ୍ୟ କହିଲେ ଯେ ତାଙ୍କ ଜାଗା କହିଲେ, ଯେତେବେଳେ କହିଲେ ଗାଁବାଲା ଆସିଲେ ପୁଣି ସରପଞ୍ଚ ଆସିଲେ, ସବୁ ଫାଇନାଲ୍ କରି କିଛି ଫାଇନାଲ୍ ହେଲା। ତାପରେ ଆମର କ'ଣ ଲାଷ୍ଟ ଇଏ କ'ଣ ଦିଆଗଲା, ଆମର ଡିମାର୍କେସନ୍ ପାଇଁ ତହସିଲଦାର ଦିଆ ହେଲା, ତହସିଲଦାର ଥିଲେ ତାକୁ ଆର୍ଆଇ ପଠାଇଲେ, ଆର୍ଆଇ ଦେଲେ ରିପୋର୍ଟ ଦେଲେ ତହସିଲଦାର ଥିଲେ, ତହସିଲଦାର ଥିଲେ ଆମର ରିପୋର୍ଟ ଦେଇଛନ୍ତି ଯେ ସେଇଟା କ'ଣ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦେଲା ପରେ ଆମେ ବର୍ତ୍ତମାନ ସୋଦର କାମ କରିବା। ଗୋଟିଏ ପଟେ ନୟାଗଡ଼ ଜିଲ୍ଲା ଡେଙ୍ଗେରାଗୁଡ଼ି ମୌଜାରେ 1 ଏକର ସରକାରୀ ଜମି ରହିଥିବା ବେଳେ ଜଣେ ନିରୀହ ଚାଷୀଙ୍କ ଜମିରେ ଆରଡବ୍ଲ୍ୟୁଏସ୍ଏସ୍ ଏଭଳି ବଳପୂର୍ବକ ଭାବେ ବୋରୱେଲ୍ ଖୋଳାଇବା ପ୍ରଶାସନର ମନମାନିକୁ ପଦାରେ ପକାଇଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।